ଫ୍ରେଣ୍ଡସ୍, ମୁଁ ମର୍ଣ୍ଣିଂ ୱାକ୍ରେ ଆସିଛି। ତ ରାସ୍ତାରେ ଗୋଟେ ବଢ଼ିଆ ମୋ ଆପାର୍ଟମେଣ୍ଟର ସୁଇମିଂ ପୁଲ୍ ପଡ଼ିଲା, ତ ଭାବିଲି ଏଇଟା ତ କେବେ ଆପଣଙ୍କୁ ସେୟାର ହିଁ କରିନି, ତ ଆପଣଙ୍କ ସହିତ ସେୟାର କରୁଛି। ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ମୁଁ ସୋଫି, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଦ ପ୍ରାଇଡ୍ ଅଫ୍ ଓଡ଼ିଶାରେ। ଫ୍ରେଣ୍ଡସ୍, ମୁଁ ଲାଷ୍ଟ ଟୁ ଲାଷ୍ଟ ବ୍ଲଗ୍ରେ ସେୟାର କରିଥିଲି କି ହାଓ ଆଇ ଗଟ୍ ମାଇ H1B ଏଣ୍ଡ ଜବ୍ ହିୟର୍ ଇନ୍ US। ସୋ ଦୁଇ ତିନି ଜଣ ମୋତେ ଇନଷ୍ଟାଗ୍ରାମ, ଆକ୍ଚୁଆଲି ଦୁଇ ଜଣ ପଚାରିଥିଲେ, ଆଜି ଆଉ ଦୁଇ ଜଣ ପଚାରିଲେ, ଚାରି ଜଣ ଆକ୍ଚୁଆଲି ଚାରି ଜଣ ମୋତେ ଇନଷ୍ଟାଗ୍ରାମରେ ପଚାରିଥିଲେ କି ଦିଦି ଆପଣ ଏତେ ଷ୍ଟ୍ରଗଲ୍ କାହିଁ କଲେ ଜବ୍ ପାଇବା ପାଇଁ, ଆଉ ଭାଇନା କେଉଁ ଲାଇନ୍ର କି, ଆଉ ଭାଇନା ଯଦି ସଫ୍ଟୱେୟାର ଲାଇନ୍ର ଆପଣଙ୍କୁ ଭାଇନା ହେଲ୍ପ କଲେନି କି। ତ ମୁଁ ତାର ଆନ୍ସର ଦେବା ପାଇଁ, ତ ମୁଁ ତାର ଚଲେଇଲା ଚଲେଇଲା ସର୍କଲ ସାଇକେଲ ସବୁ ଫ୍ରେଣ୍ଡସ୍। ଆକ୍ଚୁଆଲି ଇଏ ଇଣ୍ଟରଭ୍ୟୁ ନିଅନ୍ତି ପିଲାଙ୍କର, ପିଲାଙ୍କୁ ହାୟାର ବି କରନ୍ତି, କିନ୍ତୁ ତାଙ୍କୁ ଭଲ ଲାଗେନି କି କିଏ ଗୋଟେ କହିଦେବ ଯେ ତା ସ୍ତ୍ରୀକୁ ସେ ନିଜେ ହିଁ ନେଇଗଲା ହାୟାର କରିକିନା, କି ଆଉ କାହାକୁ କହିକିନା କରେଇଲା। ତାପରେ ସେ ଚାହାନ୍ତି କି ମୁଁ ଯାହା ବି ଆଚିଭ୍ କରେ ମୋ ବଳରେ, ତାକି ମତେ ଗୋଟେ ଖୁସି ଲାଗିବ, ଆଉ ସେଟା ବି ଆଉ ମତେ ବି ଆକ୍ଚୁଆଲି ତାଙ୍କ ଥ୍ରୁରେ ଯିବି ନା, ସବୁବେଳେ ମତେ ଲାଗିବ କି ସେ ତ କଲେ ନା, ମୋର ମୋର ଗୋଟେ କଣ ଆଇଡେଣ୍ଟିଟି ରହିଲା, ମୁଁ କଣ ନିଜ ତରଫରୁ କଲି, ତ ମତେ ବି ଗୋଟେ ଇନର ହାପିନେସ ଗୋଟେ ମାନେ ମିଳିବନି। ତାପରେ ତାଙ୍କର ଆଉ ଗୋଟେ ଥଟ୍ ବି ଅଛି କି ଯଦି ଦୁଇ ଜଣ ଗୋଟିଏ ଅଫିସରେ କାମ କରିବୁ ନା, ତ ଅଫିସ ଯାକ ଟେନସନ ସବୁ ଘରକୁ ପୁଣି ଆସିବ, ତ ହ୍ୱିଚ୍ ଇଜ୍ ନଟ୍ ଗୁଡ୍ ରାଇଟ୍। ମାନେ ଅଫିସରେ ବି ସେଇ ଟେନସନ, ଘରେ ବି ସେଇ ଟେନସନ, ତ ଘରେ ଗୋଟେ ପିସ୍ ଅଫ୍ ମାଇଣ୍ଡ ରହିବନି ସେଥିଲାଗି। ତାପରେ ଏମିତି ହିଁ ତାଙ୍କୁ ଭଲ ଲାଗେନି କି, ଆପଣଙ୍କୁ ତ କହିଲି ଯେମିତିକି ତାଙ୍କୁ ଭଲ ଲାଗେନି କି ତାଙ୍କୁ ଇଏ କହିଦେବ, ତାଙ୍କ ତା ସ୍ତ୍ରୀକୁ ହିଁ ନେଇଯାଇଛି, ତାଙ୍କୁ ବହୁତ ପ୍ରାଉଡ୍ ଫିଲ୍ ହେବ କି ଯଦି ମୁଁ ମୋ ତରଫରୁ କିଛି କରିକି ମୁଁ ଉଠିଲି, ତ ସେଥିଲାଗି ଆଉ ସେ ପ୍ରାଉଡ଼ଲି ବି କହିପାରେ ମୋ ୱାଇଫ୍ ସେଠି କାମ କରୁଛି କି କ'ଣ, ସେ ତାର ଯାଇଛି ଷ୍ଟ୍ରଗଲ୍ କରିକି, ତ ତାଙ୍କୁ ସେଥିଲାଗି ସେ ମୋତେ ପୁରେଇଲେନି। ନହେଲେ ବାକି ଫ୍ରେଣ୍ଡସ୍ ମାନେ ଆପଣମାନେ ଯେଉଁ ବହୁତ ଜଣ ପଚାରୁଥିଲେ କି ୟୁଏସ୍ରେ ଜବ୍ ପାଇବା କଷ୍ଟ ଏମିତି ସେମିତି, ଆକ୍ଚୁଆଲି କଷ୍ଟ ଯେଉଁମାନେ ଜେନୁଇନ୍ ପିଲା, ଯେଉଁମାନେ ଜେନୁଇନ୍ ଥ୍ରୁରେ ଯିବେ, ନହେଲେ ଫ୍ରେଣ୍ଡସ୍ ସେଠି ବହୁତ ପ୍ରକ୍ସି ହୁଏ, ବହୁତ ଜଣ ସ୍କାଇପ୍ରେ ମାନେ ଜଣଙ୍କର ଇଣ୍ଟରଭ୍ୟୁ ଥିବ, ଆଉ ଜଣେ ଇଣ୍ଟରଭ୍ୟୁ ଦେଇକରି ପସନ୍ଦ ଭିତରକୁ, ବହୁତ ଜଣ ବି ଏମିତି ଥିବେ ମାନେ କୋଡ଼ିଂର ସି ବି ଜାଣିନଥିବେ, କାମର କିଏ ବି ଜାଣିନଥିବେ, ବଟ୍ ସେମାନେ ଚାକିରିରେ ଥିବେ, ତାଙ୍କ ପାଇଁ ଆଉ କିଏ ପ୍ରକ୍ସିରେ କାମ କରୁଥିବ, ଏମିତି ସବୁ ବହୁତ ଘଟଣା ହୁଏ। ସ୍ପେଶିଆଲି ତେଲୁଗୁ ତାମିଲ ଏମାନେ ସବୁ ଏସବୁ କରିବାର ମାହିର, ମୁଁ ଭିଡ଼ିଓରେ କହିବା କଥା ନୁହଁ, ବଟ୍ ସେମାନଙ୍କର ୟୁନିଟ୍ ବି ମାନିବାକୁ ପଡ଼ିବ ସେମାନଙ୍କର, ମାନେ ସେମାନେ ଚାହାନ୍ତି କି ଆମେ ଯଦି ପଶିଲୁ ନା ପୁରା ଆମର ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ପଶନ୍ତୁ, ତାଙ୍କର ଏମିତି ହେଉଛି ୟୁନିଟ୍ ଅଛି, ସେଥିଲାଗି ଏଠି ସେମାନେ ପୁରା ୟୁଏସ୍ଏକୁ ସେମାନେ କ୍ୟାପଚର୍ କରି ରଖିଛନ୍ତି। ଆଉ ଆମର ଯେମିତି ଥାଏ ନା ଓଡ଼ିଆଙ୍କର ଲେଗ୍ ପୁଲିଂ ନେଚର ଥାଏ, କାହିଁକିନା ଜଣେ ପଶିଲା ମାନେ ତା ସେ ପଶିଗଲା, ସେ ଏତେ ଭଲ କାମ କରୁଛି ତା ଗୋଡ଼ ଟାଣିଆ, ସେମିତି ନେଚର ତାଙ୍କର ନାହିଁ, ତାଙ୍କର ବହୁତ ୟୁନିଟ୍ ଅଛି। ତ ଏମିତି ହିଁ ତାଙ୍କୁ ୟାଙ୍କୁ କିନ୍ତୁ ଭଲ ଲାଗେନି କି, ମାନେ ଯିଏ ବି ଯାଉଛନ୍ତି ଜେନୁଇନ୍ ଥ୍ରୁରେ ଆସନ୍ତୁ, ସେ ବି ବହୁତ ଜଣଙ୍କୁ ଏମିତି ରିଜେକ୍ଟ କରିଛନ୍ତି, ଯେଉଁମାନେ ଏମିତି ପ୍ରକ୍ସିରେ ଇଣ୍ଟରଭ୍ୟୁ ଦେଇଛନ୍ତି କି କିଛି ବି ଠକ କାମ କରିଛନ୍ତି, ସେ ବହୁତ ମାନେ ଜଜ୍ମେଣ୍ଟ କରିକି ଜଣଙ୍କୁ ନିଅନ୍ତି, ଯଦି ସେତେବେଳେ ଇଣ୍ଟରଭ୍ୟୁରେ ଥାନ୍ତି ବହୁତ ଷ୍ଟ୍ରିକ୍ଟଲି ନିଅନ୍ତି, ଆଉ ତାଙ୍କୁ ଇଚ୍ଛା କି ମୁଁ ବଡ଼ କମ୍ପାନୀରେ କାମ କରେ, ବଟ୍ ଏମିତି ୱେରେ ନାହିଁ ଯେ ତାଙ୍କ ଥ୍ରୁରେ ଯିବି କି ଆଉ କାହା ହେଲ୍ପରେ ଯିବି, ମୁଁ ମୋ ନିଜ କ୍ୟାଲିବରରେ ଯାଏ, କାରଣ ତାଙ୍କର ପୁରାପୁରି ବିଶ୍ୱାସ ଅଛି ମୋର ମୋର ଟ୍ୟାଲେଣ୍ଟ ଅଛି, ମୋର କ୍ୟାଲିବରିଟି ଅଛି, ତ ମୁଁ ଆଜି ନହେଲେ କାଲି କେଉଁଠି ନା କେଉଁଠି ଭଲରେ ପାଇଯିବି, ତ ତାଙ୍କର ସେତିକି ଟ୍ରଷ୍ଟ ମୋ ଉପରେ ଅଛି। ଆଉ ସେ ଏମିତି ବି ମୋତେ ମାନେ ଗାଇଡ୍ କରନ୍ତି, ସେ ଡିରେକ୍ସନ୍ସ ଦିଅନ୍ତି, ମାନେ ଯେତେବେଳେ ମୁଁ ଏଠି କ୍ୟାରିୟର ଆରମ୍ଭ କଲି ସେ ହିଁ ମୋତେ ସବୁବେଳେ ଫୋନ୍ ଗ୍ୟାପ୍ ଚାଲିଛି, ଏଥିରେ ମାନେ କନ୍ସେନ୍ଟ୍ରେସନ୍ କର, ଏଇଟା ପଢ଼, ସେଇଟା ପଢ଼, ଏମିତି ମୋତେ ଆସିକି ମାନେ ଗାଇଡ୍ କରନ୍ତି, ମୋତେ ମାନେ ଗାଇଡ୍ କରନ୍ତି ମାନେ କ'ଣ, ସେ ମୋତେ ଡିରେକ୍ସନ୍ସ ଦେଇଦିଅନ୍ତି, ତୁମେ ଏଇ ଲାଇନ୍କୁ ମାନେ ପଢ଼, ୟାକୁ ପଢ଼, ଏଥିରେ କାମ କର, ଏଇଆ ବନାଅ, ତାକି ତୁମକୁ ମାର୍କେଟ୍ରେ ତୁମର ଭାଲ୍ୟୁ ରହିବ, ରେଜ୍ୟୁମରେ ତୁମେ ବହୁତ ଜିନିଷ ଆଡ୍ କରିପାରିବ, ହାଲାକି ତୁମର ଏକ୍ସପିରିଏନ୍ସ ନାହିଁ ୟୁଏସ୍ରେ କାମ କରିବାର, ବଟ୍ ତୁମେ ମାନେ ନିଜକୁ ଏତେ କଂକ୍ରିଟ୍ ବନେଇ ଦେଇଥିବ କି ତୁମେ ଏକ୍ସପିରିଏନ୍ସ ପିଲାଙ୍କ ସହିତ କମ୍ପିଟ୍ କରିପାରିବ, ତ ମୋତେ ସେ ଗୋଟେ ଟାଇପ୍ର କଂକ୍ରିଟ୍ ହିଁ ବନେଇ ଦେଇଛନ୍ତି, ତ ସେଥିରେ ତାଙ୍କର ହାତ ଅଛି, ମୋତେ ବହୁତ ମାନେ କେଉଁଥିରେ ହେଲ୍ପ ନ କଲେ ବି ଇଣ୍ଡାଇରେକ୍ଟଲି ସେ ହେଲ୍ପ କରୁଛନ୍ତି, ସେଇଟା ଗୋଟେ ତାଙ୍କର ବଡ଼ ଗୋଟେ ହାତ, ହାଲାକି ସେ ମୋତେ ଏମିତି ନାଇଁ ଯେ ସ୍କୁଲ ଫିଡ଼ିଂ ଭଳିଆ ବୁଝାନ୍ତି ଏଇଟା ପଢ଼ ସେଇଟା ପଢ଼ ସେମିତି କିଛି ନାହିଁ, ବାସ୍ ଗୋଟେ କେଉଁଦିନ ଆସିବେ ଛଅ ମାସରେ ସବୁ ଫୋନ୍ ଗ୍ୟାପ୍ ଚାଲିଛି, ଫୋନ୍ ଗ୍ୟାପ୍ ପଢ଼, ଏବେ ଆଙ୍ଗୁଲାର ଜେଏସ୍ ନୋଟ୍ ଜେଏସ୍ ଏଗୁଡ଼ା ସବୁ ବହୁତ ଚାଲିଛି, ଏଗୁଡ଼ା ପଢ଼, ଏମିତି ହିଁ ସେ କହନ୍ତି, ଯେଉଁଟା ମୁଁ ଜାଣିକି ପୁଣି ମୁଁ ରିସର୍ଚ୍ଚ କରେ, ଆଚ୍ଛା ମାର୍କେଟରେ ଏମିତି ସବୁ ଭାଲ୍ୟୁ ଅଛି, ସୋ ମୁଁ ପୁରା ଡିଇନ୍ ଟୁ କ'ଣ ପଡ଼ିଲା, ତ ମୁଁ ପୁରା ସେଥିରେ ପଶିଯାଏ, ଆଉ ତ
ଏମିତି ହିଁ ତ ସେ ବହୁତ ଅନେଷ୍ଟଲି ଯାଆନ୍ତି ସେଥିଲାଗି ମତେ ହେଲ୍ପ କରିନଥିଲା ନହେଲେ ନହେଲେ ତ ବହୁତ ଜଣଙ୍କର ଏମିତି ସ୍ପେଶାଲି ତାମିଲ ତେଲୁଗୁଙ୍କର ଦେଖିଛି ତାଙ୍କର ସ୍ତ୍ରୀ ପାଠ ପଢ଼ିଥାଉ ନ ପଢ଼ିଥାଉ ମାନେ ତାଙ୍କ ଲାଇଫରେ କେବେ କଣ କହିଲେ ଜବ୍ କରିବାର ଇଚ୍ଛା ବି ଥାଉ ନଥାଉ ସେମାନେ ବି ଯାଇକି ପଶିଛନ୍ତି ଆମ ଆପାର୍ଟମେଣ୍ଟରେ ବି ଅଛନ୍ତି ବଟ୍ ଏମିତି ସେମିତି ଭଲ ଲାଗେନି ଆଉ ସେ ବି ଅଫିସରେ ବି ଏମିତି ସ୍ତ୍ରୀ ଲୋକଙ୍କୁ ବି ପସନ୍ଦ କରନ୍ତି ଯେଉଁମାନେ ଏମିତି ଖାଲି ପଳେଇ ଆସିଛନ୍ତି ମାନେ କଣ କହିଲେ ରିଏଲି କାମ କରିବା ମୋଟିଭରେ ନାହିଁ ଜଷ୍ଟ ପଇସା ରୋଜଗାର କରିବା ମୋଟିଭରେ ତ ସିଏ ସେମିତି ହଁ ମତେ ବି ସେମିତି ଲାଗେ କି ମୁଁ ମୋ ନିଜ କ୍ୟାଲିବରରେ ଯାଏ ମତେ କାଲିକୁ ମୁଁ ସବୁବେଳେ ଗୋଟେ ଥିବ କି ଓ ତାଙ୍କ ହେଲ୍ପରେ ଆସିଲି ମତେ କାଲି କ'ଣ ଗୋଟେ କହିଦେବେ କ'ଣ ନାହିଁ ନାହିଁ ମୋର ନିଜର ତ କିଛି ଅଛି ମୁଁ ତ ନିଜେ ଭଲ ପଢ଼ୁଥିଲି ଭଲରେ ମୋର କ୍ୟାରିୟର ଭଲ ଥିଲା ତ ମୁଁ ନିଜକୁ ପ୍ରୁଫ୍ କରିବାକୁ ମତେ ମଜା ଲାଗେ ସେଇଟା ଗୋଟେ ଆକ୍ଚୁଲି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାକୁ ମତେ ମଜା ଲାଗେ ଆଉ ଚ୍ୟାଲେଞ୍ଜ ଯଦି ଲାଇଫ ଯଦି ଚ୍ୟାଲେଞ୍ଜିଂ ନାହିଁ ଲାଇଫରେ କ'ଣ ମଜା ଅଛି ସବୁ ଜିନିଷ ଯଦି ଇଜିଲି ପାଇଗଲେ ତାହେଲେ ସେ ଇଜିରେ ପାଇଥିବା ଜିନିଷର ଆପଣ କିଛି ଖୁସି ଅନୁଭବ କରିପାରିବେନି ରାଇଟ୍ ଯଦି ଯେବେ ଜିନିଷଟାକୁ ଆପଣ କଷ୍ଟରେ ପାଇଥିବେ ତାକୁ କଣ୍ଟିନ୍ୟୁଟି କରିବାର ଆପଣଙ୍କର ଜୋସ୍ଟା ଆହୁରି ବେଶୀ ବଢ଼ିଯାଏ ତ ଏମିତି ହିଁ ତ ଯେହେତୁ ମୁଁ ଭାବିଲି ପର୍ସନାଲି ମୁଁ ସେଇ ଜଣଙ୍କୁ ବି ମେସେଜ୍ କରିପାରିଥାନ୍ତି ବଟ୍ ଭାବିଲି କାଳେ ଆହୁରି ବହୁତ ଜଣ ଏମିତି ମନେ ମନେ ଭାବୁଥିବେ ଆଉ ୟାଙ୍କୁ ନେଗେଟିଭରେ କାଳେ ନେଇଯିବେ ସେଥିଲାଗି ମୁଁ ଏହି ବ୍ଲଗ୍ଟା ଆଉଥରେ ବନେଇଲି ତ ଚାଲନ୍ତୁ ଫ୍ରେଣ୍ଡସ୍ ଆଜିକା ଦିନଟି ଷ୍ଟାର୍ଟ କରିବା ଠିକ୍ ଅଛି ଫ୍ରେଣ୍ଡସ୍ ଆଜି ସୋମବାର ଆଉ ବୋଲବମ୍ ଷ୍ଟାର୍ଟ ହେଇଗଲାଣି ଶ୍ରାବଣ ମାସ ବୋଲବମ୍ ସକାଳୁ ପୁରା ଗାଧେଇ ପାଧେଇ ପୁରା ପୂଜା ପୂଜି ସାରିକିରି ଆସିଯାଇଛି ବହୁତ ଭଲ ଲାଗୁଛି ସକାଳୁ ସକାଳୁ ଯେଉଁ ଗାଧେଇବା ନା ବହୁତ ସୁନ୍ଦର ଲାଗିବ ବହୁତ ମାନେ ଫ୍ରେଶିଂ ଲାଗେ ଆମର ଦେଖିପାରୁଥିବେ ଘରର ଷ୍ଟ୍ରକ୍ଚର୍ ପୁରା ଚେଞ୍ଜ ହେଇଗଲା ଇସା ପାଇଁ ମାନେ ଏବେ ଟେକ୍ସାସରେ ବହୁତ ଯେହେତୁ ବଢ଼ିଗଲାଣି କ'ଣ କହିଲେ ଆପଣଙ୍କର କରୋନା ଭାଇରସ୍ ତ ବାହାରକୁ ଯିବାକୁ ଡର ଲାଗୁଛି ସବୁବେଳେ ଆଉ ତାକୁ ବାହାରକୁ ନେଇଯିବନି ତ ଘରେ ପୁରା ଦେଖିପାରୁଥିବେ ଏନଫ୍ ସ୍ପେସ୍ ବନେଇ ଦେଇଛୁ ତାକି ସିଏ ଏଇଠି ହିଁ ଖେଳିବ ସୁବିଧାରେ ଦେଖିବି କେଉଁଠି ସବୁ କ'ଣ ଥିଲା ଆଉ କେଉଁଠି ସବୁ ଚେଞ୍ଜ ଚାଞ୍ଜ କରିକି ଆମେ ଘରର ମାନେ ବୁଲିବା ଚେଞ୍ଜ କଲୁ ଆଉ ତା ପାଇଁ ସ୍ପେସ୍ ବାହାର କଲୁ ସେ ଫୁଟବଲ ବଗେରା କିଛି ବି ଖେଳିପାରୁ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି ଆଉ ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଆଉ କମେଣ୍ଟରେ ଜଣେଇବେ ଭିଡ଼ିଓଟି କେମିତି ହେଇଛି ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିଦେବେ ପ୍ଲିଜ୍ କନସିଡର ସବସ୍କ୍ରାଇବିଂ ମାଇ ଚ୍ୟାନେଲ୍ ଠିକ୍ ଅଛି ତ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ ଘରଟା କେମିତି ଅର୍ଗାନାଇଜ୍ କଲୁ ମୁଁ ପୁରା ଦେଖୁଛି ଠିକ୍ ଅଛି ଦେଖନ୍ତୁ ଟିଭିଟା ଏଇଠି ନେଇ ଆସିଲୁ ଆଗରୁ ଟିଭିଟା ଏଇଠି ଥିଲା ଏଇଠି ଥିଲା ତ ଆମେ ଭାବିଲୁ କି ଇସା ପାଇଁ ଏଇଠୁ ପୁରା ଡିଷ୍ଟାନ୍ସ ହେଇଯିବ ଟିଭି ପାଇଁ ତ ତା ଆଖି ଖରାପ ହେବନି ବଟ୍ ସ୍ପେସ୍ ବହୁତ କମିଯାଉଥିଲା ତ ସେଥିଲାଗି ଯେମିତି ଷ୍ଟ୍ରକ୍ଚର୍ ତାର ଥିଲା ସେମିତି ହିଁ ରଖିଲୁ ଟିଭିକୁ ପୁରା ଭିୟୁ ଦେଖାଉଛି ଆଉ ଏଇଟା ଏମିତିଆ ଶୁଆବାଲା ଥିଲା ମାନେ ହରାଇଜେଣ୍ଟାଲ୍ ଥିଲା ଏହାକୁ ଆମେ ଭର୍ଟିକାଲ୍ ରଖିଲୁ ବେଶୀ କିଛି ଆଉ ଟଏ ରଖିଲେନି କାହିଁକିନା ଟଏ ରଖିଲା ମାନେ ଇସା ତାର ଫୋପାଡ଼ି ଦେଉଛି ସେଠୁ କାଢ଼ିକିନା ସେଥିଲାଗି କମ୍ ଜିନିଷ ରଖିଲି ଆଉ ଏଇଠି ତାର ସ୍ପେସ୍ ରହିଗଲା ବହୁତ ଖେଳିବା ପାଇଁକା ଏନଫ୍ ସ୍ପେସ୍ ବଢ଼ିଲା ସେ ବହୁତ ଖେଳିପାରିବ ଦେଖିପାରୁଥିବେ ତାପରେ ଗୁଗୁଲ୍ ହୋମ୍ଟା ରହିଲା ଏଠି ଆଉ ଗୋଟେ ଗୁଗୁଲ୍ ହୋମ୍ ଆର ଘରେ ଅଛି ତ ଏମିତିଆ ହିଁ ମୋତେ କମେଣ୍ଟ ସେକ୍ସନ୍ରେ ଜଣେଇବେ କମେଣ୍ଟ ସେକ୍ସନ୍ରେ ଜଣେଇବେ ଏଇ ଟାଇପ୍ର ଅର୍ଗାନାଇଜ୍ କେମିତି ଲାଗିଲା ଠିକ୍ ଅଛି ଗଣେଶ ଓକେ ଚଲ କମ୍ ପ୍ଲିଜ ଠାକୁର ଚଢ଼ିଯାଉଛୁ ନମ ନମ କର
फ्रेंड्स मैं एपडे याडा रोसे करे स्टार्ट कर देलनी मो रेसिपी शेयर करनी जस्ट आपन देखो जे मो कोन करू छी तो एटी मो जनी आलू पोस्तो करू छी सेतले मो प्याज आदा रसुन को छेची किना पकेले सेतरे पोस्तो भी पके छी तो ताको एबे जनी को काटे के रखले जनी आलू को ताको देके जस्ट कसि नेबे खाली कसा टाइप रो करबी जे चुटचुडा कर देना सेमितिया आओ बेसी जेले छी कोनी लेट गेलनी तो खाली भात डाली और जनी आलू पोस्त ऊपर से सलाड वगैरह भी करी पन्ने काना सर जाय छी ककड़ी वगैरह आंबो भी सर जाय छी पापड़ भी सर जाय छी आणी मो ग्रोसरी आउतर करावो तो एमिति सदा से दाय छी पूरा सिंपल लंच है छी देखो न मते कमेंट कहियो केमति है छी ठीक है छी इसे कोन डर लाग छी इसे कोन में डर लाग छी हम लंच वगैरह कर सारी की जस्ट ये तंगर कौन आसले वालग्रीन नो कौन सो पिकअप करी हुआ यूएसपीएस यूपीएस जो कौन सो उठे हुए और सो कौन काम मत दिला तो से एक लास दिला इस जो तो क्रैंक ही होता लग गया चला तो तुम्हें खाली गाड़ी रोज़ हो और काम सारी की ऐसी भी तो हम इन दिकार रोज़ जो खड़ा वाले इन दिखले ते टॉगला मरे पर पड़े ऐसे तो मैं अपन को शेयर कर ची खड़ा वाले जब मत देखो ना ट्रैफिक टिके भी नहीं घर तो सब एमती रहिबे आउ वर्क फ्रॉम होम भी करथिबे आ जो माने बिथिबे ऑफिस रे ऑफिस भितरे हेतिबे तो रास्ते रे गुट्टे हेले भी गाड़ी माने गुट्टे दिटा ही गाड़ी थौछि बेसी गाड़ी न थौछि तो मो सहित भी आप ड्राइव एंजय करूँ आ कड़े जबार नहीं खाली एमती है घर मत मोर ड्राइविंग लाइसेंस भी सरगला भी ड्राइविंग लाइसेंस खत्म होगा ये थर्सडे आपॉइंटमेंट नहीं मुझे जाऊँ कड़े जा ड्राइविंग लाइसेंस रिन्यू करार अच्छे मोर सर जाए रिन्यू कर ତାଙ୍କୁ ତ ଯାହା ହେଲେ ରିନ୍ୟୁ କରିବାକୁ ପଡ଼ିବ ମୋର ତ ଏବେ ତ କୁଆଡ଼େ ଯିବାର ନାହିଁ ଛାଡ଼ିବୁ ନାହାନ୍ତି କୁଆଡ଼େ ମୁଁ ସାଇକେଲ ଯାଇକି ଖାଲି ରିନ୍ୟୁ କରିକି କ'ଣ ଲାଭ ମୋର ଏମିତିଆ ବାକି ଯିବୁ ଆଉ
दरकार था लाइफ लाइसेंस तो चलन तो आज के पई इतकी पुनि देखा कुछ नेक्स्ट वीडियो रे प्लीज फ्रेंड्स लाइक करिवे शेयर करिवे आ जदी सब्सक्राइब करना है सब्सक्राइब करे जय जगन्नाथ मंदिर खुला छी।